ଚାଲିବାକୁ ଆଉ ଦେହରେ ବଳ ନାହିଁ କି ବପୁ, ଲୁହ ଛଳ ଛଳ ଆଖି, ଚୁଟି ପଚି ଧଳା ହୋଇଗଲାଣି, ବୟସ ପାଖାପାଖି 85 ହେବ। ଗାଁ ମୁଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ 10 ଦିନ ହେବ କଟୁଛି ଦୁର୍ବିସହ ଜୀବନ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଡାକବଜା ଗ୍ରାମର କମଳା ଦାସ। କମଳାଙ୍କ ପରିବାର କହିଲେ ପାଗଳା ପୁଅ, ବୋହୁ ଓ ନାତି ନାତୁଣୀ। ଗାଁ ମଝିରେ ଛାଟି ମାଟି ଚାଳ ଛପର ଘରେ କଟେ ପୁରା ପରିବାର ଓ ଜୀବନ। କମଳାଙ୍କୁ ବୟସ 85 ଛୁଇଁଛି ସତ, କିନ୍ତୁ ପୁରା ଜୀବନ କାଳ ମଧ୍ୟରେ ମୁଣ୍ଡ ଉପରେ ପକା ଛାତ ଘର ବି ଏବେ ବି ସ୍ୱପ୍ନ ରହିଛି। ଏହି ଝାଟିମାଟି ଘରେ କମଳାଙ୍କ ପରିବାରର ପୁରା ଜୀବନ ଦୁଃଖେ କଷ୍ଟେ କାଟିଥିବା ବେଳେ ଗତ ଲଗାଣ ବର୍ଷାରେ ଘରଟି ଏବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଫଳରେ ଗ୍ରାମବାସୀ ତାଙ୍କୁ ଅଙ୍ଗନବାଡ଼ି ଘରେ ଆଶ୍ରୟ ଦେଇଥିବା କହିଛନ୍ତି କମଳା। ମୁଁ କମଳା ଦାସ, ଆମର ଡାକ ଅଜା ଆଜ୍ଞା, ଘର ଭାଙ୍ଗି ହେଲା ଆଜ୍ଞା, ଘର ଦୂର ପଡ଼ି ହେଲା ଆଜ୍ଞା, ବର୍ଷାରେ ପଡ଼ିଗଲା, ଦୁଲା ଫୁଲା ସବୁ ପଡ଼ିଗଲା ଆଜ୍ଞା। ମୁଁ ଏଇଠି ଆଜ୍ଞା ନାଇଁରୁ ଆଇଲି ଆଜ୍ଞା, ଗାଡ଼ି ଭଡ଼ା କରୁ ଆଇଲି, ଏବେ ଅନନାବାଡ଼ିରେ ଅଛି ଆଜ୍ଞା। ହଁ, ଅନନାବାଡ଼ିରେ ଆଣିଲେ ଛାଡ଼ିଲେ ଆଜ୍ଞା ଗାଡ଼ି ଫାଡ଼ି, ଆଜିକି ଆଜିକି 9 ଦିନ ହେଲା, 10 ଦିନ ଆଜ୍ଞା। ଆମ ଘରୁ ଆଣିଥାଉଛନ୍ତି ଆଉ ଇସୁକୁ ଦେଇଥାଉଛନ୍ତି। ହଁ, ଆମ ଘର 5 ଲୋକ ହୁଏ ଆଜ୍ଞା, ବୋଉ ଶୋଇଛେ ଘରେ ରହୁଛି, 2 ଲୋକ ଆମେ 3 ଲୋକ ଏବେ ଅଛୁ ରହୁଛୁ, ପୁଅ ନାତୁଣୀ ମୁଁ, ସାହାଯ୍ୟ ଆଜ୍ଞା ମନେ ହେଲେ ଆଜ୍ଞା ହବ ଏ ଆଜ୍ଞା, ଆମ ଦୁଃଖ ଜାଣିଲେ ଆଜ୍ଞା ହବ ଏ ଆଜ୍ଞା, ଆମ ହୀନ ଗୁଡ଼େଇ ହୁଏ ଆଜ୍ଞା, ମୂଳରୁ ହେଲେ ସେଇଟା ରହି ହବନି ଏ ଆଜ୍ଞା, ସବୁ ପଢ଼ିଗଲା ଏ ଆଜ୍ଞା, ତିନ୍ତି ଗଲା ହେ ଆଜ୍ଞା, ସବୁ ତିନ୍ତିକିରି ବୁଡ଼ିକିରି ତିନି ଆଜ୍ଞା, ମାନେ ସବୁ ଜାଣିଛନ୍ତି ହେ ଆଜ୍ଞା, ସବୁ ଦରଖାସ୍ତ ମାନେ ଦିଆହେଇଛି ହେ ନାହିଁ ଆଇନାନି, ଆଉ ସବୁ ଦିଆହେଇଛି କହିଛୁ ହେ ଆଜ୍ଞା, ଘୋଡ଼ ହେ ଆଜ୍ଞା, ଆମକୁ ମିଳିନି ହେ ଆଜ୍ଞା, 5 ବର୍ଷ ହେଲା ଆଜ୍ଞା ଦେଇଦେବି ବୋଲି ବିଡ଼ିଓ ବାବୁ ଦେଇନାହାନ୍ତି ହେ ଆଜ୍ଞା। ଗତ ଲଗାଣ ବର୍ଷା ବାହାରପୁର ପଞ୍ଚାୟତରେ ସରକାରଙ୍କ ଆବାସ ଯୋଜନାର ସଫଳ ରୂପାୟନର କୁମର ଖୋଲିଛି। ଏ ହେଉଛି ଜଗନ୍ନାଥପୁର ଶାସନ ଗ୍ରାମର ରୀନା ବିଷୋଇ ଓ ତାଙ୍କ 2 ପଡ଼ୋଶୀଙ୍କ ଘରର ଦୃଶ୍ୟ। ସେଭଳି ଏଠାରେ ବି ସମାନ ଦୃଶ୍ୟ, ମୁଣ୍ଡ ଉପରେ ନାହିଁ ପକ୍କା ଛାତ ଘର, ଭଙ୍ଗା ଦଦରା ଘରେ କଟୁଛି ଜୀବନ। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭୟ ଓ ଆତଙ୍କରେ ଭଗବାନଙ୍କୁ ଭରସା କରି ଛୁଆପିଲାଙ୍କୁ ଧରି ଜୀବନ କାଟିଥିଲେ 3 ପରିବାର। ପଞ୍ଚାୟତରେ ଧନୀ ବ୍ୟକ୍ତିମାନଙ୍କୁ ଆବାସ ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଥିବା ନେଇ ହୋଇଛି ଅଭିଯୋଗ। ସେପଟେ ଏ ସମସ୍ୟା ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାର୍ ଜାଣିଛୁ, ଲଗାଣ ବର୍ଷା ଯୋଗୁଁ କମଳା ଦାସ ଡାକିବାଜା ତାର ଘର ପଡ଼ିଯାଇଛି, ଆଉ ଆମର ବିଡ଼ିଓ ତହସିଲଦାର ଯାଇଛନ୍ତି, ମୋ ପାଖରେ ତାର ଖବର ବି ଅଛି, ଆଉ ଯାହା ସହଯୋଗ କରିବା କଥା ଆମେ କରିବୁ, ଆଉ ତାର ଇନ୍ଦ୍ରାବାସ ଘର ଆମ ପାଖରେ ଖବର ଅଛି, ତାକୁ ଶୀଘ୍ର ଯୋଗାଇ ଦେବୁ, ସେ ଅଧିକ ଆମେ ଧ୍ୟାନ ଦେବୁ। ଏବେ ଅଙ୍ଗନବାଡ଼ି ଘରେ ତାକୁ ରଖାଯାଇଛି, ଆମର ବିଡ଼ିଓ ତହସିଲଦାର ଯାଇକି ତାଙ୍କୁ ରଖିଛନ୍ତି, ଆଉ ମୁଁ ନିଜେ ବି ଯାଇଛି। ହଁ, ଆମର ବିଡ଼ିଓ ତହସିଲଦାର ଯାଇଛନ୍ତି, ମୁଁ ବି ଯିବି, ସେ ତାକୁ ଯାହା ସହଯୋଗ ଯୋଗାଇବା କଥା ଆମେ ଯୋଗାଇ ଦେବୁ। ତେବେ ସରକାର ଆବାସ ଯୋଜନାର ସଫଳ ରୂପାୟନକୁ ନେଇ ଡିଣ୍ଡିମ ପିଟି ବାହା ବାହା ନେଉଥିବା ବେଳେ ସରକାର ଏବେ କମଳାଙ୍କ ଜୀବନକାଳ ମଧ୍ୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ଯୋଗାଇ ପାରିବେ ତ? ଏହି ଅସହାୟ ପରିବାରମାନେ ଦେଖିଥିବା ସ୍ୱପ୍ନ ଯଥାଶୀଘ୍ର ସରକାର ପୂରଣ କରି ମୁହଁରେ ହସ ଫୁଟାଇ ପାରିବେ ତ? ହାତ ଭାଙ୍ଗିଗଲା, ଆମେ ଘର ବସିଥିଲୁ, ସିଆଡ଼େ ଭାଙ୍ଗିକିରି ପଡ଼ିକି ରହିଛୁ, ଆମ ଅବସ୍ଥାରେ ଚଳୁଛୁ। 4 ସମୟରେ ବର୍ଷା ହେଲା, 4 ବେଳକୁ ବର୍ଷା ସମୟରେ ପଡ଼ିଗଲା, ପଡ଼ିଗଲା ଆଡ଼ୁ ଆମେ ଅବସ୍ଥାରେ ଚଳୁ, ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ, ଏମିତି ପିଲା 5 ଟଙ୍କା ଧରିକି ମୁଁ ଅବସ୍ଥାରେ ଚଳୁଛି। ଆମେ ବି ଘର ଟିକେ ଦେବେ ଆଜ୍ଞା, ସରପଞ୍ଚକୁ ତହସିଲଦାରୁ ମିଶିକି ଯାହା, ଆଉ 5 ଦିନ ହେଲା ବର୍ଷାରେ ପଡ଼ିଯାଇଛି, ଆଉ ଆମେ ଅବସ୍ଥାରେ ପିଲା 5 ଟଙ୍କା ଧରି ମୁଁ ଚଳୁଛି, ଆମେ ନାହିଁ, ଆଉ ତମେ ଟିକେ ସାହାଯ୍ୟ କର, ଘର ଟିକେ ଦିଅ, କିଏ ନା ଅଜି ଆଉ କିଏ ନା ପିଲା ଝିଅ ଆଗା 5 ଟଙ୍କା, ଆଉ ଅଜି ଆଉ କିଏ ଅବସ୍ଥାରେ ଆଗା ଚଳୁଛୁ, କିଛି ଆଉ ପିଲାମାନେ ହେଲେ କଷ୍ଟ କରୁନାହାନ୍ତି, ଚାଷ ଘର ଥର କିଛି ଆଇନି, କିଛି ଆଇନି, ଅବସ୍ଥାରେ ଆଗା ପିଲା 5 ଟଙ୍କା ଧରିକିରି ମୁଁ ଚଳୁଛି। ହଁ ହଁ, ତହସିଲଦାରକୁ ହାତ ପଡ଼ିଲାନି କହିଲେ, ତହସିଲଦାର ସବୁ ଆଉ କୁହାହେଇଛି।
ପ୍ରଜାବରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।